ଅନଲାଇନ୍ ସପିଂରେ ଠକେଇ 11,000 ଟଙ୍କାର ସ୍ମାର୍ଟଫୋନ୍ ବଦଳରେ ମିଳିଲା ବିସ୍କୁଟ୍ ପ୍ୟାକେଟ୍। ଡେଲିଭରି ବୟ ଆଗରେ ସବୁ ଘଟିଥିଲେ ବି ନା ପାର୍ସଲ ଡେଲିଭରି ସଂସ୍ଥା ନା ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଟଙ୍କା ରିଫଣ୍ଡ କିମ୍ବା ଜିନିଷ ରିପ୍ଲେସମେଣ୍ଟ କରିବାକୁ ମନା କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର। ଦେଖିବା ଏହି ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଅନଲାଇନ୍ ସପିଂରେ ପୁଣି ଠକେଇ, ଦାମି ସ୍ମାର୍ଟଫୋନ୍ ବଦଳରେ ମିଳିଲା ବିସ୍କୁଟ୍ ପ୍ୟାକେଟ୍। ଜିନିଷ ରିପ୍ଲେସମେଣ୍ଟ ବା ରିଟର୍ଣ୍ଣ ନେବାକୁ ମନା କରୁଛି କମ୍ପାନୀ। ଏଭଳି ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳର ଜଣେ କଲେଜ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ। ଗତ 27 ତାରିଖରେ ଜ୍ୟୋତି ଫ୍ଲିପକାର୍ଟରେ 11,000 ଟଙ୍କାର ସ୍ମାର୍ଟଫୋନ୍ ବୁକ୍ କରିଥିଲେ। 29 ତାରିଖରେ ତାଙ୍କ ଘରେ ପହଞ୍ଚିଥିଲା ଜିନିଷ। କ୍ୟାସ୍ ଅନ୍ ଡେଲିଭରି ଥିବାରୁ ପାର୍ସଲ ଡେଲିଭରି ବୟକୁ ଟଙ୍କା ଦେଇ ତାଙ୍କ ଆଗରେ ପ୍ୟାକେଟ୍ ଖୋଲିଥିଲେ ଜ୍ୟୋତି। ତେବେ ଏଥିରୁ ଦାମି ଫୋନ୍ ବଦଳରେ ବାହାରିଥିଲା 30 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍। 27 ତାରିଖ ଦିନ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି MIର ରେଡ଼ମି Note 4। ଡେଲିଭରି ବୟ ଆଣିକି ମୋତେ ଡେଲିଭର କରିଥିଲେ, ଜଷ୍ଟ ଟିକେ ଖୋଲି ଦେଖିବାରୁ ଗୁଡ଼େ ବିସ୍କୁଟ୍ ଦେଖାଗଲା। ତ ମୁଁ ସେଠୁ ଅନବକ୍ସିଂ ଟାଇମ୍ରେ ଭିଡ଼ିଓ ରେକର୍ଡିଂ କରିକି ଫ୍ଲିପକାର୍ଟ ବୟ ଉପସ୍ଥିତ ଥିବା ସମୟରେ ହିଁ ମୁଁ ଅନବକ୍ସିଂ କରିଥିଲି। ଫ୍ଲିପକାର୍ଟରୁ ସାର୍ କେତେ ଜିନିଷ ଅର୍ଡ଼ର କରିଥିଲୁ, ଏମିତି କେବେ ବି ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ କହନ୍ତି ସାର୍, ଆମେ ମାନେ କହିଲୁ ବି ତାଙ୍କୁ ନେଇକି ସେ ତ କହୁଛି ଆମକୁ ହିଁ ଫ୍ରଡ଼୍ କହିଦେଉଛନ୍ତି ଡାଇରେକ୍ଟ। ଫ୍ଲିପକାର୍ଟ ଏତେ ବଡ଼ କମ୍ପାନୀ, ସେ ଏମିତି ଫ୍ରଡ଼୍ କରିନଥିବ ସାର୍। ଇକାର୍ଟରୁ ଯେଉଁ ଆସୁଛି ଜିନିଷ, ଇକାର୍ଟରୁ ଡେଲିଭରି ବୟ ପର୍ଯ୍ୟନ୍ତ, ସେଇ ଭିତରେ କିଛି ସାର୍ ହେଇଛି। ଠକେଇର ଶିକାର ହେବା ପରେ ଜ୍ୟୋତି ଫ୍ଲିପକାର୍ଟରେ ମଧ୍ୟ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନି। ଜିନିଷ ଫେରସ୍ତ ନେଇ ଜ୍ୟୋତି ଓ ଡେଲିଭରି ମ୍ୟାନ୍ଙ୍କ ଭିତରେ କ'ଣ ବାର୍ତ୍ତାଳାପ ହୋଇଥିଲା ଶୁଣନ୍ତୁ। କଣ ହେଲା କହିଲ ଅଫିସରେ? କମ୍ପ୍ଲେନ୍ ହେଇଯାଇଛି ବୁଝିପାରିଲ, ଟିକଟକ୍ ଆମ ପାଖକୁ ଆସିନି। ଆଉ ଫଟୋ ଫଟୋ ଯଦି ଦୋକାନ ପଠେଇବି ତାଙ୍କୁ ରିକ୍ୱେଷ୍ଟ କର ବୁଝିଲ। ଆମର କାମ ଖାଲି ଆମେ ଡେଲିଭରି ଦବୁ, ତ ଆମ ପାଖକୁ ଯାହା ଆସିଲା ଆମେ ଆଣିବୁ ବୁଝିପାରିଲ। ଫ୍ଲିପକାର୍ଟ ଗୋଟେ କମ୍ପାନୀ, ଆମେ ଗୋଟେ କମ୍ପାନୀ, ତ ସେଥିପାଇଁ ମୁଁ ଆଜି ଅଫିସରେ କହିଲା ପରେ ସେଠି ଗୋଟେ ବହୁତ ବଡ ଇସ୍ୟୁ ହେଇଛି ବୁଝିପାରିଲ। ଜ୍ୟୋତିଙ୍କ ଇମେଲର ଉତ୍ତରରେ ଟଙ୍କା ଫେରସ୍ତ କିମ୍ବା ଜିନିଷ ବଦଳାଇବା ହେବ ନାହିଁ ବୋଲି କହିଛି ଫ୍ଲିପକାର୍ଟ। ସବୁଠି ନିରାଶ ହେବା ପରେ ଶେଷରେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ଜ୍ୟୋତି। ମୋବାଇଲ ବଦଳରେ ବିସ୍କୁଟ୍ ପାର୍ସଲ ଭିତରୁ ମିଳିଲା ବିସ୍କୁଟ୍ ପ୍ୟାକେଟ୍, ଏନେଇ ଖଣ୍ଡଗିରି ଥାନାରେ ବି ଅଭିଯୋଗ ହୋଇଛି। ସୌଭାଗ୍ୟନଗରରେ ଥିବା ଡେଲିଭରି ସଂସ୍ଥାର ଅଫିସକୁ ଆମେ ପ୍ରତିକ୍ରିୟା ନେବାକୁ ଆସିଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ଇଟିଭି ନ୍ୟୁଜ୍।